କିଛି ଲୋକ ଥାଆନ୍ତି, ସେମାନେ ସବୁବେଳେ ଭାବନ୍ତି ଯେ ନିର୍ମାୟା ହେଇଥିବ, ସାଧାରଣ ମଣିଷଟିଏ ହେଇଥିବ, ତାକୁ ଆମେ ସବୁବେଳେ ଆମ ହିସାବରେ ତାକୁ ଟର୍ଚର କରିବୁ ଆଉ ତା ହକ୍ ଛଡ଼େଇ ଆଣି ଖାଇ ଆମେ ଦୁନିଆରେ ବଡ଼ ଲୋକ ହେଇଯିବୁ। ସେମିତି କେବେ ହେଲାଣି? କେଉଁଠି ହେଲାଣି ଦେଖିଛ? ସେଇଟା ନୁହେଁ। କାରଣ ଭଗବାନ ବୋଲି ଜଣେ କେହି ଅଛି ଆଉ ତାର ହିସାବ ତାରି ପାଖରେ ଥାଏ। ହେଲା, ଯାହା ମୁଣ୍ଡ ଉପରେ ଉପରବାଲାର ହାତ ଅଛି, ତମେ ତଳବାଲା ଗୁଡ଼ାକ କ'ଣ କରିବ ଏବେ? ସେତିକି ଔକାତ ତମର ନାହିଁ। ହୁଏତ କିଛି ତମେ ମୋ ସ୍ୱାମୀର ହକ୍ଟାକୁ ଛଡ଼େଇକି ଖାଇଥାଇପାର, ତା ମାନେ ନୁହଁ କି ମୋ ସ୍ୱାମୀର ଭାଗ୍ୟଟାକୁ ତମେ ନେଇଯାଇଛ। ବୁଝିପାରିଲ? ଯାହା ସାଇତରେ ସ୍ୱୟଂ ଭଗବାନ ଅଛନ୍ତି, ତମେ କ'ଣ କରିବ? ଜାଣିଛ ନା, ମହାଭାରତ ବିଷୟରେ କିଛି ଶୁଣିଛ? ଦୁର୍ଯ୍ୟୋଧନ 100 ଭାଇ ଏକାଠି ଥାଇକି କିଛି କରିପାରିଲେ? କାହାର ହକ୍ ଛଡ଼େଇକି ଖାଇକି କେମିତି ବଂଶ ନିପାତ ହେଇଗଲା ଜାଣିଛ? ସେମିତି ଧୀରେ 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 ବଂଶ ନିପାତ ହେଇଯିବ। ଆଉ ଏମିତି ନିପାତ ହେଇଯିବ ନା, ପାଣି ଦେବା ପାଇଁ କେହି ନଥିବେ। ଅପେକ୍ଷା କର।